ବୁଗୁଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଦିବାସୀ ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ନୟାଗଡ଼ ଜିଲ୍ଲାର ସର୍ବବୃହତ ବୁଗୁଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବା ବୁଗୁଡ଼ା କନ୍ୟାଶ୍ରମରେ ଆଜି ମହାସମାରୋହରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଧାନ ଶିକ୍ଷୟିତ୍ରୀ ନମିତା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ଦୟାନିଧି ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରୀମାନଙ୍କ ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଚିତ୍ତରଞ୍ଜନ ବେହେରା "ମା ହେଲେ ପାଠୋଇ, ଦେଶ ଯିବ ଆଗେଇ" ନାରାକୁ ସଫଳ କରିବାକୁ ହେଲେ ଛାତ୍ରୀମାନେ ଉପଯୁକ୍ତ ଶିକ୍ଷା ଲାଭ କରି ସମାଜର ବିଭିନ୍ନ କ୍ଷେତ୍ରରେ ନିଜର କୃତିତ୍ୱ ପ୍ରତିପାଦନ କରିବାକୁ ଶ୍ରୀ ବେହେରା ଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏସ୍ଏମ୍ସି ଅଧ୍ୟକ୍ଷା ବିଶ୍ୱକାନ୍ତି ରାୟଗୁରୁ ବିଦ୍ୟାଳୟର ଛାତ୍ରୀମାନଙ୍କର ମଙ୍ଗଳ କାମନା କରିଥିଲେ। ପରିଶେଷରେ ବିଦ୍ୟାଳୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ବିତରଣ କରିଥିଲେ। ବୁଗୁଡ଼ା କନ୍ୟାଶ୍ରମର ଯାହା ସମାଧାନ ଅଛି, ଟିଚର ସମାଧାନ କିଛି ନାହିଁ, ମାନେ ସମସ୍ୟାର କିଛି ନାହିଁ, ଟିଚର ଅଭାବ କିଛି ନାହିଁ। ବିଭିନ୍ନ ଟିଚର ପଦବୀ ସବୁ ପୂରଣ ହେଇଛି। ଗୋଟେ ଟିଜିଟି ପୋଷ୍ଟ ଖାଲି ଅଛି, ସେଇଟାକୁ ଆମେ ଏ ଭିତରେ ପୂରଣ କରିବୁ। ତା ଛଡ଼ା ଏ ଯେଉଁ ତା'ର ଯେଉଁ ବିଲ୍ଡିଂ ଫିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର ବାବଦରେ ପ୍ରାୟ 40 ଲକ୍ଷ ଟଙ୍କା ଆମେ ବିଡ଼ିଓଙ୍କୁ ଦିଆହେଇଛି। ସେଟାକୁ ସବୁ ରିପେୟାର ଫିପେୟାର ସବୁ କାମ ଚାଲିଛି। ଆଉ ଆଜି ଟାକେରା ହାଇସ୍କୁଲରେ ଯୋଉ ଅପ୍ରୀତିକର ହଁ, ସେ ପରିସ୍ଥିତି ଟାକରା ସୃଷ୍ଟି ହାଇସ୍କୁଲ ହେଲା କଥା ମୁଁ କହିବି। ସାର୍, ନାହିଁ କରିଦେବେ, ଏଥିରେ କଣ ଅଛି, ନାହିଁ ନା, କରିଦେବେ। ନାଇଁ, ମୁଁ ସେ କଥା- ଜାଣିନି ଏ ବିଷୟରେ କିଛି। ତ ଟାକରା ହାଇସ୍କୁଲ ବିଷୟରେ ମୁଁ ସାର୍, ଆଜି ଟାକରା ହାଇସ୍କୁଲରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, କ'ଣ କହିବେ ସେ ସମ୍ପର୍କରେ? ଟାକରା ହାଇସ୍କୁଲରେ ଆଜି କ'ଣ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ସେ ବିଷୟରେ ମୁଁ ଅବଗତ ହେଇନି। ବର୍ତ୍ତମାନ ଏ ପ୍ରୋଗ୍ରାମ୍ ସରିଲା ପରେ ମୁଁ ଯିବି ସେଇଠି, ଯାଇକିରି ତାର କ'ଣ ହେଇଛି ସେଗୁଡ଼ା ବୁଝିବି। ନ୍ୟୁଜ୍ ହେଡ୍ଙ୍କ ରିପୋର୍ଟ, ମିଡିଆ ଭଏସ୍।